ଆସିଥିଲି ଏପଟେ ମାନେ ଶିଖର ଚଣ୍ଡୀ ଆଉ ମୁଁ ଆକ୍ଚୁଆଲି ଜାଣିନି କି ଏପଟେ ଗୋଟେ ପ୍ରୋଗ୍ରାମ ଚାଲିଛି ବୋଲି ଯେଉଁଟାକି ଆମର ପଥ ଉତ୍ସବ ଚାଲିଛି ଏପଟେ ଆସିଥିଲି ତ ଦେଖିଲି ଏଠି ବହୁତ ଭଲ ସୁନ୍ଦର ପ୍ରୋଗ୍ରାମ ଅଛି ଆଉ ବହୁତ ସାରା ସେଲିବ୍ରିଟି ବି ଆସିଛନ୍ତି ତ ମୁଁ ଭାବିଲି ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି ଆଉ ଆକ୍ଚୁଆଲି ମୁଁ ଜାଣିନି କି ମୋ ସାଉଣ୍ଡଟା ଆପଣମାନଙ୍କୁ ଏତେ ଭଲସେ କ୍ଲାରିଟି ଆସୁଛି କି ନାହିଁ ସେଇଟା ମୁଁ ଜାଣିନି ଆଉ ଆପଣ ଦେଖିପାରୁଥିବେ ଏଇଟା ହେଉଛି ମାନେ ଶିଖର ଚଣ୍ଡୀର ଜଷ୍ଟ ଗେଟ୍ ସାମ୍ନାରେ ମୁଁ ଅଛି ଆଉ ଯେଉଁ ମୋର ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ ଏଠି ସବୁ ଟେଣ୍ଟ ଲାଗିଛି ଯେଉଁଟାକି ମାନେ ପଥ ଉତ୍ସବ ପାଇଁ ସବୁ ପ୍ରୋଗ୍ରାମ ଚାଲିଛି ଆଉ ଆଜି ଆମର ଯିଏକି ଆଙ୍କର ଭାଇ ଆସୁଛନ୍ତି ଆଙ୍କର ଶୁଭମ ଭାଇଙ୍କ ସହିତ ବି ମିଶିବା ଆଉ ତାଙ୍କ ସହିତ ବି ଆଲୋଚନା କିଛି କରିବା କାହିଁକିନା ମୋ ପାଖରେ ମାଇକ୍ ନାହିଁ ବଟ୍ ଭାଇଙ୍କ ସହିତ ବି ଆଲୋଚନା କରିବା ବହୁତ ସାରା ୟୁଟ୍ୟୁବର ବି ଆସୁଛନ୍ତି ଯଦି ମାନେ ସୁଯୋଗ ପାଇବା ଦେନ୍ ବହୁତ ସାରା ୟୁଟ୍ୟୁବରମାନଙ୍କ ସହିତ ବି ମିଟ୍ କରିବା ଆଉ ସାଉଣ୍ଡଟାର ପ୍ରୋବ୍ଲେମ୍ ରହିବ ବଟ୍ ଆଇ ହୋପ୍ କି ଆପଣମାନେ ସପୋର୍ଟ କରିବା ଦେନ୍ ନେକ୍ସଟ ଟାଇମ୍ ତ ଆମେ ମାଇକ୍ଟା ଆଣିବା କାହିଁକିନା ମାଇକ୍ଟା ଆଣିବା ମୁଁ ଭୁଲି ଯାଇଛି ଆକ୍ଚୁଆଲି ଆଉ ଏବେ ଯିବା ପଥ ଉତ୍ସବ ଦେଖିବା ପାଇଁ ଆଉ ବହୁତ ସାରା ଏନ୍ଜୟ କରିବା ଏଣ୍ଟରଟେନମେଣ୍ଟ କରିବା ଆଉ ବିଏମ୍ସି ତରଫରୁ ଏଇଟା ଆୟୋଜନ ହେଇଛି ଓଡ଼ିଶା ସରକାର ଆଉ ଓଡ଼ିଶା ନବୀନ ସରକାର ତରଫରୁ ଏଇଟା ଆୟୋଜନ ହେଇଛି ବହୁତ ସାରା ଏଠି ଖାଇବା ପାଇଁ ବି ସୁବିଧା ରହିଛି ମାନେ ମାଇକ୍ କ'ଣ କ'ଣ ସୁବିଧା ରହିଛି କ'ଣ କହିବାକୁ ମୁଁ ଆକ୍ଚୁଆଲି ଆସିଥିଲି ଏପଟେ କିନ୍ତୁ ଅଚାନକ ଗୋଟେ ପ୍ରୋଗ୍ରାମ୍ ହେଉଛି ତ ଦେଖିଲି ବାଇକ୍ ଏଣ୍ଟ୍ରି କରୁନାହାନ୍ତି ମୁଁ ବାଇକ୍କୁ ବହୁତ ଦୂରରେ ପାର୍କିଂ କରିକି ଆସିଛି ଆଉ ଏପଟେ ପ୍ରୋଗ୍ରାମ୍କୁ ଯିବା ଆଉ ଦେଖିବା ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଆଉ ମୁଁ ତ ଆସିଥିଲି ପଥ ଉତ୍ସବ ଦେଖିବା ପାଇଁ ଆଉ ଆପଣମାନଙ୍କୁ ପଥ ଉତ୍ସବ କେମିତି ଲାଗିଲା ଆଜି ବହୁତ ସାରା
माने सिंगर आ बहुत सारा सेलिब्रिटी आ हमर जो यूट्यूबर भाई माने छन सेमन सहित मिसि बहुत खुश लागला आ आपन को आशा करछ आपन वीडियो बहुत भल लागितिबो आ जे भल लागतै लाइक शेयर सब्सक्राइब करी वीडियो को एंड करूची जय हिंद जय ओडिसा।